ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ ଆକାଶର ମେଘ ବହୁତ ସୁନ୍ଦର ଦେଖାହେଉଛି, ମେଘ ଖଣ୍ଡ ସବୁ ଆକାଶରେ ଭାସି ବୁଲୁଛନ୍ତି। ସନ୍ଧ୍ୟା ଟାଇମ୍ରେ ତ ଆପଣମାନେ ଜାଣିଛନ୍ତି ଭିୟୁଟା ବହୁତ ସୁନ୍ଦର ଦେଖାଯାଏ, ଆଉ ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ସନ୍ଧ୍ୟା ହେଇଯାଉଛି, ଆଉ ତ ଆକାଶର ଭିୟୁଟା ଆପଣମାନଙ୍କୁ ଦେଖେଇଲି, ତ ବର୍ତ୍ତମାନ ଟିକିଲିକୁ ପଚାରିବା ସିଏ କ'ଣ କହୁଛି। କ'ଣ କହୁଛି ଟିକିଲି? ତ ବର୍ତ୍ତମାନ ଆମେ ଫ୍ଲୋଟିଂକୁ ଆସିଥିଲୁ, କିଛି ଭିଡ଼ିଓ କରି ଆମେ ଭିଡ଼ିଓଟା ଆମେ କରିସାରିଲୁ। ତ ବର୍ତ୍ତମାନ ଆମେ ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି, ତାଙ୍କ ବି ଘର କାମ ଅଛି, ଆଉ ମୁଁ ମଧ୍ୟ ଟିକେ ଯିବି ସେପଟେ ବିଲ ଆଉ ଖେଳୁଛନ୍ତି ନା କ'ଣ କହୁ? ଆଶା କରୁଛି ଆପଣମାନେ ଆମ ବହୁ ମାତ୍ରାରେ ଦେଖିବେ, ଆଉ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓରେ କୌଣସି ଭୁଲ ଥିଲେ ବି ଆପଣମାନେ କମେଣ୍ଟ କରିବେ, ଆଉ ଠିକ୍ ଥିଲେ ବି କମେଣ୍ଟ କରିବେ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆପଣ ମଧ୍ୟ ଆମ ସହିତ ଜଡ଼ି ରୁହନ୍ତୁ, ଆଉ ଆମକୁ ମଧ୍ୟ ସପୋର୍ଟ କରନ୍ତୁ, ଆଉ ଆପଣମାନଙ୍କୁ ଭଲ ପାଇବା ଥିଲେ ଆପଣମାନଙ୍କୁ ଆହୁରି ଅନେକ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ବିଲରେ ସମସ୍ତେ ଖେଳୁଛନ୍ତି, ତ ଏଇଠି ସମସ୍ତେ ଚକି ଖେଳୁଛନ୍ତି, ଆପଣମାନଙ୍କ ପାଖରେ ଯାଇକି ଦେଖୁଛି, ଚାଲନ୍ତୁ। ସନ୍ଧ୍ୟା ଟାଇମ୍ରେ ମାନେ ବହୁତ ପିଲା ଏଠି ଖେଳନ୍ତି ପ୍ରତ୍ୟେକ ଦିନ, ତ ସବୁଦିନ ତ ମୁଁ ସମୟ ପାଇନି, ତ ଆଜି ଟିକେ ସନ୍ଧ୍ୟା ଟାଇମ୍ରେ ସମୟ ପାଇଛି, ଟିକେ ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେଉଁ ଗୁଡ଼ିଏ ଖେଳୁଛନ୍ତି ଗାଁ ପିଲାମାନେ।